24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆଭ୍ୟନ୍ତର ଓଡ଼ିଶାରେ କିଛି ଅଞ୍ଚଳରେ 39 ଡିଗ୍ରୀ ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ ହୋଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଅନୁଗୁଳଠାରେ 39.7 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରମୁଖ ତାପମାତ୍ରା ମଧ୍ୟରେ ଅନୁଗୁଳରେ 39.7 ଡିଗ୍ରୀ, ସୋନପୁର 39.5 ଡିଗ୍ରୀ, ବାରିପଦାରେ 39.2 ଡିଗ୍ରୀ, ବୌଦ୍ଧ ଏବଂ ଟିଟିଲାଗଡ଼ରେ 39 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 38.1 ଏବଂ କଟକଠାରେ 38 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଛି। ଆଜିଠାରୁ 18 ତାରିଖ ଯାଏ ଆଭ୍ୟନ୍ତର ଓଡ଼ିଶାର କିଛି ଅଞ୍ଚଳରେ 39-41 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ଥିବାବେଳେ ଆମର ଉପକୂଳ ଅଞ୍ଚଳରେ 39 ଡିଗ୍ରୀ ଯାଏ ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ଆମର ଯେଉଁ ରହୁଛି ଆଗାମୀ 3 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବାର ସମ୍ଭାବନା ରହୁଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବାରୁ ମୁଖ୍ୟତଃ ଭାବରେ ଓଡ଼ିଶାରେ 5 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଦିନ ତାପମାତ୍ରା ଆଗାମୀ 24 ଘଣ୍ଟା ମଧ୍ୟରେ 2 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ନାହିଁ ଏବଂ ପରବର୍ତ୍ତୀ ସମୟରେ ଏହା 2-3 ଡିଗ୍ରୀ ଯାଏ ତଳକୁ ଖସିବାର ସମ୍ଭାବନା ଅଛି। ପ୍ରଭାବରେ କିଛି ଜିଲ୍ଲାରେ 18 ତାରିଖ ଯାଏ ଆମର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ 9 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଚାଲିଛି। ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା। ସେହିପରି 17 ତାରିଖ ଯେଉଁଟାକି ଡେ 2ରେ ମଧ୍ୟ କିଛି ଆଭ୍ୟନ୍ତରୀଣ ସହିତ ଉପକୂଳରେ ଆମର ବାଲେଶ୍ୱର ନୟାଗଡ଼ରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। 18 ତାରିଖ ବେଳକୁ ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖିବାକୁ ମିଳିବ। ଏହିସବୁ ଜିଲ୍ଲାଗୁଡ଼ିକ ଏହି ସମୟରେ ଆମର ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା 4.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ଗତକାଲିର ଯେଉଁ ଘୂର୍ଣ୍ଣିବଳଟି ଥିଲା ତାହା ଗତକାଲି ରାତିରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଯେଉଁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଭାଗରେ ସକ୍ରିୟ ରହିଛି, ଯାହା ଆଗାମୀ 19 ତାରିଖ ଯାଏ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ପହଞ୍ଚି ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। 20 ମାର୍ଚ୍ଚ ବେଳକୁ 19 ମାର୍ଚ୍ଚ ପରେ ଏହା ଗତିପଥରେ ପରିବର୍ତ୍ତନ ହେବ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଅବପାତରେ ପରିଣତ ହେବା ସମେତ ଏହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ଉପକୂଳ ଅଞ୍ଚଳରେ ପହଞ୍ଚିଲା ବେଳକୁ ଅବପାତ ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ଗତିର ଦିଗ ବଜାୟ ରଖିବ ଏବଂ 21 ତାରିଖ ବେଳକୁ ଏହା ବାତ୍ୟାରେ ରୂପାନ୍ତରିତ ହେବାର ସମ୍ଭାବନା ରହିଛି। 22 ତାରିଖ ପର୍ଯ୍ୟନ୍ତ ଗତି ବଜାୟ ରହିବ, 23 ତାରିଖ ବେଳକୁ ଗତିପଥରେ ପରିବର୍ତ୍ତନ ହେବ ସାମାନ୍ୟ ଏବଂ ଏହା ବଙ୍ଗଳାଦେଶର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ମିଆଁମାର ଅଞ୍ଚଳର ଉପକୂଳକୁ 23 ତାରିଖ ସକାଳ ସମୟରେ ପହଞ୍ଚିବାର ସମ୍ଭାବନା ରହୁଛି।